ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟିର ଏକ୍ଜାମ ଭିଡ଼ିଓଟିଏ। ଦେଖନ୍ତୁ, ସିଟିର ଯେଉଁ ଏକ୍ଜାମ ହେଇଥିଲା, ତ ତା ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସିବାର ବାକି ଥିଲା, ତ ତାହା ଆସିଯାଇଛି ଅଲଚିକ୍ ପାଇଁ। ତ ୟାପରେ ଓଡ଼ିଆ କୋଟା ପାଇଁ ବି ଆସିଯିବ। ଓକେ, ତ ଯେବେ ବି ଆସିବ ମୁଁ ତାହା ଆପଣଙ୍କୁ ଜଣାଇଦେବି। ତ ତାପରେ ବିଇଡ଼ି ପାଇଁ ବି ଆସିଯିବ। ତ ତା ପୂର୍ବରୁ ଅଲଚିକ୍ ପାଇଁ ଆସିଛି, କାହିଁକି ନା ଅଲଚିକ୍ରେ ବହୁତ କମ୍ ସିଟ୍ ରହିଥାଏ, ତ ସେଥିପାଇଁ ଏହା ମାନେ ପ୍ରଥମେ ଆସିଯାଇଛି। ତ ଦେଖିନେବା କେମିତି କ'ଣ ମାନେ ସେଥିରେ ଡିଟେଲ୍ସରେ ଦିଆଯାଇଛି। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓକେ, ତ ଏଥିରେ ଆସିଯାଇଛି ଲିଙ୍କ୍, ଏହା ଆପଣମାନେ ଦେଖିପାରିବେ ଏଥିରେ। ଇଏ ଦେଖନ୍ତୁ, ଇଏ ପ୍ରଥମେ ଯେଉଁ ସେକେଣ୍ଡ ରହିଛି, ଏଇଟା ଡିଏଲ୍ଡି ଅଲଚିକ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରହିଛି, ଏ PDF ଫାଇଲ୍ ଏଥିରେ ରହିଛି, ଏଥିରେ କ୍ଲିକ୍ କରନ୍ତୁ। ଓକେ, ତ ଡାଉନଲୋଡ଼୍ କରିପାରିବେ PDF ଫାଇଲ୍ଟି, ସେଥିରେ ଡିଟେଲ୍ସରେ ରହିଛି କେଉଁମାନେ ସିଲେକ୍ଟେଡ୍ ହୋଇଛନ୍ତି, ତ ସେଥିରେ ହିଁ ରହିଛି। ଓକେ, ତ ତା ପୂର୍ବରୁ ଇଏ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଇଣ୍ଡେକ୍ସ କାର୍ଡ଼ ଇଜ୍ ଆଭେଲେବଲ୍ ଫର୍ BPED। BPED ପିଲାମାନଙ୍କ ପାଇଁ ଯେଉଁ ଫିଜିକାଲ୍ ଫିଟନେସ୍ର ତା'ର ଟେଷ୍ଟ ହେବ, ତ ତାହାର କାର୍ଡ଼ ଅଲରେଡ଼ି ଆଭେଲେବଲ୍ ହୋଇଯାଇଛି, ତ ଆପଣମାନଙ୍କୁ ଏହାର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଓକେ, ଯେଉଁମାନେ BPED ଆପ୍ଲାଏ କରିଥିଲେ। ଓକେ, ତା ସହିତ ଯେଉଁମାନେ ସିଲେକ୍ଟେଡ୍ ଅଲଚିକ୍ ପାଇଁ DLDର, ତ ତାଙ୍କ ପାଇଁ ଇଣ୍ଟିମେସନ୍ ବି ଆସିଯାଇଛି। ତ ଯଦି ଆପଣମାନେ ସିଲେକ୍ଟେଡ୍, ତାହେଲେ ଆପଣମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପ୍ରଥମେ ଓପନ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ରେ ଯେଉଁ ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଏଥିରେ ଓପନ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଓକେ ଓକେ, ତ ଦେଖନ୍ତୁ ଏଥିରେ ଯେଉଁ ମେରିଟ୍ ଲିଷ୍ଟରେ କେଉଁମାନେ ସିଲେକ୍ଟେଡ୍ ହୋଇଛନ୍ତି, ତାହା ଆମେ ଦେଖିବା ଏବେ। ଏଥିରେ PDF ଫାଇଲ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଏଥିରେ, ନହେଲେ ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ ଡାଇରେକ୍ଟ କରିପାରିବେ ଏଇ PDF ଫାଇଲ୍କୁ। ଓକେ, ଆମ ଅଫିସିଆଲ୍ ୱେବସାଇଟ୍ରେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଏଥିରେ ମୁଁ ତଳେ ଦେଇଦେଇଛି ଲିଙ୍କ୍, ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, ତ ତା'ର ଡାଉନଲୋଡ଼୍ ହୋଇଯିବ। ତ ଚାଲନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ସବୁ ରହିଛି ଡିଟେଲ୍ସରେ। ଇଏ ଦେଖନ୍ତୁ, ଏପଟେ ତ ଦିଆହେଇଛି ସିରିଏଲ୍ ନମ୍ବର୍, ଆପ୍ଲିକେସନ୍ ନମ୍ବର୍ ଦିଆହେଇଛି। ଓକେ, ତ ଇଏ ଦିଆହେଇଛି ଆପ୍ଲିକେଣ୍ଟ ନେମ୍ ଦିଆହେଇଛି, ତା'ପରେ ରେଜିଷ୍ଟର ମୋବାଇଲ୍ ନମ୍ବର୍, ତା'ପରେ ଏପଟେ କିଛି କ୍ୟାଟାଗୋରି ଦିଆହେଇଛି। ଓକେ, ଷ୍ଟ୍ରିମ୍ ବି ରହିଛି ଏପଟେ ଦେଖିପାରୁଥିବେ ଆପଣମାନେ, ଆଉ ଏଣ୍ଟ୍ରାନ୍ସରେ କିଏ କେତେ ମାର୍କ ବି ରଖିଥିଲେ ଏଥିରେ ଦିଆହେଇଛି। ଓକେ, ତ ଯେଉଁଟାକି ହାଏଷ୍ଟ ଏମାନଙ୍କର 34 ଯାଇଛି। ଓକେ, ଏ ସାନ୍ତାଳ ଅଲଚିକ୍ରି ପାଇଁ। ତ ତା ସହିତ ଏଥିରେ ଦେଖନ୍ତୁ ରହିଛି ଡେଟ୍ ଅଫ୍ ଟେଷ୍ଟ ରହିଛି। ଦେଖନ୍ତୁ, ଏଇ ଯେଉଁ ଟେଷ୍ଟ ହେବ, ଯେଉଁଟାକି July 15 ତାରିଖରେ। ଓକେ, ତ ଯେଉଁମାନେ ସିଲେକ୍ଟେଡ୍ ହୋଇଛନ୍ତି, ତାଙ୍କୁ ନେଇକି ଟେଷ୍ଟ ସେଥିରେ କରାଯିବ। ଓକେ, ତ କ'ଣ ପାଇଁ ଟେଷ୍ଟ କରାଯିବ ଦେଖନ୍ତୁ, ସେଥିରେ ଆପଣମାନେ ମାନେ ଅଲଚିକ୍ ବା ସାନ୍ତାଳ ଭାଷା କହିପାରୁଛନ୍ତି କି ନାହିଁ, କିମ୍ବା ଲେଖିପାରୁଛନ୍ତି କି ନାହିଁ, ପଢ଼ିପାରୁଛନ୍ତି କି ନାହିଁ, ଏସବୁକୁ ନେଇକି ସେଥିରେ ଟେଷ୍ଟ ହେବ। ଓକେ, ତ ଯେଉଁମାନେ ସିଲେକ୍ଟେଡ଼୍ ହୋଇଛନ୍ତି, ତ ସେମାନେ ଯଦି ଏଇସବୁ ଜାଣିଛନ୍ତି, ସାନ୍ତାଳୀ ଭାଷା କହିବା ଶିଖି ମାନେ ତା'ପରେ ଲେଖିବା ପଢ଼ିବା, ଓକେ, ସାନ୍ତାଳ ଭାଷା ବା ଅଲଚିକ୍ ଭାଷା, ତ ତାହେଲେ ସେଇମାନେ ହିଁ ଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି, ଯେଉଁମାନେ ଏଥିରେ ସିଲେକ୍ଟେଡ଼୍ ହୋଇଛନ୍ତି, ଯେଉଁଟାକି 15/7/2019। ଆଉ ସେଥିରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯେଉଁଟା ଡାଉନଲୋଡ଼୍ କରୁଛନ୍ତି, ତ ସେଇଥିରେ ହିଁ ଏସବୁ ଲେଖା ହୋଇଥିବ। ଓକେ, ତ ଏଇ ଥିଲା। ତ ଏଥିରେ ଯଦି ଆମେ ଦେଖିବା କଟ୍ ଅଫ୍ ଉପରେ ନଜର ପକାଇବା, ତ ପ୍ରାୟ ବହୁତ କମ୍ ହିଁ କଟ୍ ଅଫ୍ ଯାଇଛି ଏମାନଙ୍କର, ଦେଖିପାରୁଥିବେ 10 ପାଖାପାଖି ଯାଇଛି, 10-12 ଏସବୁ ରହିଛି କଟ୍ ଅଫ୍। ଓକେ, ତ ବହୁତ କମ୍ ହୋଇଯାଇଛି, ଡିଫରେଣ୍ଟ କ୍ୟାଟାଗୋରି ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ସିଟି ପାଇଁ ଅଲଚିକ୍ର ଯେଉଁ ମେରିଟ୍ ଲିଷ୍ଟ ଆସିଲା, ତ ତା ପାଇଁ ହିଁ ଥିଲା ଏ। ତ ୟାପରେ ଓଡ଼ିଆ କୋଟା ଆଉ BED ମେରିଟ୍ ଲିଷ୍ଟ ବି ବହୁତ ଜଲ୍ଦି ଆସିଯିବ। ଓକେ, ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଗୋଟେ ଦିନ 2 ଦିନ ଭିତରେ ହିଁ ତାହା ପବ୍ଲିଶ୍ ହୋଇଯିବ, ତ ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ଆଉ କଟ୍ ଅଫ୍ ବି ଆସିଯିବ ଆପଣମାନଙ୍କ ପାଇଁ। ଓକେ, ତ ବାସ୍ ଏହା ଥିଲା ଭିଡ଼ିଓଟିଏ। ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରୁନାହାନ୍ତି, ନିହାତି କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତା'ର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ, ତାହା ବି ଆପଣ ଦେଖିପାରିବେ। ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।